ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭ କିଚେନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଥମ୍ବନେଲ୍ ଦେଖି ଆପଣମାନେ ବୁଝି ଯାଇଥିବେ ଆଜି ଆମେ କ'ଣ ରୋଷେଇ କରିବା। ଆଜ୍ଞା ହଁ, ଆଜି ଆମେ ବନେଇବା ଦହି ବୁନ୍ଦି। ତ ବନେଇବା ତ ଦହି ବୁନ୍ଦି, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ତ ଦହି ବୁନ୍ଦି ପାଇଁ ଆମେ ଫାର୍ଷ୍ଟ ବୁନ୍ଦି ବନେଇବା। ତ ତା ଲାଗି ମୁଁ ବେସନ ନେଇଛି। ତ ଆପଣ ଯେତିକି ବେସନ ନେବେ, ସେଇ ହିସାବରେ ତେଲ ଦେବେ। ତ ଏଠି ମୁଁ 1 କପ୍ ବେସନ ନେଇଛି ପାଇଁ 1 ଚାମଚ ଅଏଲ୍ ଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ବେସନଟାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରି ଗୋଟେ ବେଟରଟେ ଆମେ ତିଆରି କରିବା। ବେଶୀ ଥିକ୍ ହେବ ନାହିଁ କି ବେଶୀ ପତଲା ହେବ ନାହିଁ, ତ ମିଡ଼ିୟମରେ ଆମେ ରଖିବା। ତ ଏବେ ଗୋଟେ କଢ଼ାଟେ ନେଇକି ତାକୁ ଆମେ ଅଏଲଟାକୁ ଭଲ ଭାବରେ ଗରମ କରିଦେବା ମିଡ଼ିୟମ ଫ୍ଲେମ୍ରେ। ତ ଭାତ ଛଣା ଯେଉଁ ଥାଏ, ତ ଆପଣଙ୍କ ପାଖରେ ଯଦି ବୁନ୍ଦି ଛଣା ମେକର ଥିବ, ଦେନ୍ ଆପଣ ସେଥିରେ ବନେଇବେ। ତ ମୋ ପାଖରେ ଯେହେତୁ ନଥିଲା, ମୁଁ ସେଥିପାଇଁ ଭାତ ଛଣାରେ ମୁଁ ଛାଣି ନେଉଛି। ଦେଖନ୍ତୁ, ଯେତିକି ମୋର ସେଥିରେ ଧରିଲା, ମୁଁ ସେତିକି ହିଁ ପକେଇଛି। ତ ପକେଇଲା ପରେ ଏଠି ମୋର ଦେଖନ୍ତୁ, ବୁନ୍ଦି ଗୁଡ଼ା କେମିତି ଫୁଲି ଯାଇଛି। ତ ବୁନ୍ଦି ପକେଇ ସାରିଲା ପରେ ତାକୁ ଛାନ୍ତା ସାହାଯ୍ୟରେ ଟିକେ ମିକ୍ସ କରିବେ, ଦେଲେ ବୁନ୍ଦି ଗୁଡ଼ାକ କ୍ରିସ୍ପି ହେବ। ଠିକ୍ ଏମିତି ତାକୁ ଛାନ୍ତା ସାହାଯ୍ୟରେ ତାକୁ ଏମିତି ମିକ୍ସ କରିବେ, ଦେଲେ ସେଗୁଡ଼ାକ କ୍ରିସ୍ପି ହେବ। ବେଶୀ ନୁହେଁ, 1ରୁ 2 ମିନିଟ୍ ତାକୁ ଛାଣିବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ବି ତାକୁ କରିବେ ନାହିଁ। ତ ଏବେ ଦେଖନ୍ତୁ, ମୋର ବୁନ୍ଦି ପ୍ରିପେୟାର ହେଇଯାଇଛି। ତ ତାକୁ ଆମେ ଏବେ କାଢ଼ି ଆଣିବା। ତ ବୁନ୍ଦିରେ ବି ତେଲ ରହିଯାଇଥାଏ। ଯେଉଁ ଏକ୍ସଟ୍ରା ତେଲକୁ ଯଦି ଆପଣ କାଢ଼ିବା ପାଇଁ ଚାହୁଁଥିବେ, ତାହେଲେ ତାକୁ ଗରମ ପାଣିରେ ମଧ୍ୟ ପକେଇ ପାରିବେ। ଦେଖିପାରୁଥିବେ, ଏଠି ବୁନ୍ଦି ଗୁଡ଼ାକ ମୋର କେତେ କ୍ରିସ୍ପି ହେଇଛି। ତ ଆପଣ ଯଦି ଚାହିଁବେ, ନହେଲେ ତାକୁ ଆପଣ ଡାଇରେକ୍ଟ ଦହି ଦ୍ୱାରା ନେଇପାରିବେ। ମୁଁ ଯେହେତୁ ଏକ୍ସଟ୍ରା ଅଏଲ୍କୁ କାଢ଼ିବା ପାଇଁ ଚାହୁଁଛି, ସେଥିଲାଗି ଗୋଟେ ପ୍ୟାନ୍ରେ ଗରମ ପାଣି କରିଛି, ଜଷ୍ଟ ହାଲକା ଗରମ। ତ ସେଥିରେ ସେ ବୁନ୍ଦି ଗୁଡ଼ାକ ମୁଁ ପକେଇ ଦେଉଛି। 1 ମିନିଟ୍ ପାଇଁ ପକେଇବି। ତ 1 ମିନିଟ୍ ପରେ ବୁନ୍ଦି ଗୁଡ଼ାକ ଭଲ ଭାବରେ ଭିଜିଗଲା ପରେ ତାକୁ ମୁଁ ଛାଣି ଆଣିବି। ଛାକିଣି ସାହାଯ୍ୟରେ ଛାଣି ଆଣିବି। ଛାଣି ଆଣି ପାଣିକୁ ତାକୁ ଅଲଗା କରିଦେବି। ତ ଏବେ ଚାଲନ୍ତୁ, ଆମେ ଦହି ପ୍ରିପେୟାର କରିବା। ତ ମୁଁ ଏଠି ଗୋଟେ ବାଉଲରେ ଦହି ନେଉଛି। ସେଟା ଆପଣଙ୍କ ହିସାବରେ ପରିମାଣ ଆପଣ ନେବେ, ଦହିର ପରିମାଣ। ତ ଏଠି ମୁଁ ଦହି ନେଇ ନେଇଛି। ମୋତେ ଯେତିକି ଦରକାର, ମୁଁ ଯେତିକି ବୁନ୍ଦି ଲାଗି ଦହି କରୁଛି, ମୁଁ ସେତିକି ଦହି ନେଇ ନେଇଛି। ତ ଦହିକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ଦହିରେ କୌଣସି ବବଲ୍ସ ରହିବନି। ତ ମୋତେ ଯେହେତୁ ପତଳା ପସନ୍ଦ, ସେଥିପାଇଁ ମୁଁ ପାଣି ମିକ୍ସ କରୁଛି। ଆପଣ ଚାହିଁଲେ ୱିଦାଉଟ୍ ପାଣି ବାଲା ବି ଆପଣ ୟୁଜ୍ କରିପାରିବେ। ତ ଏଠି ଦହିରେ ମୁଁ ବ୍ଲାକ୍ ସଲ୍ଟ ଦେଉଛି ଫ୍ଲେଭର ପାଇଁ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଭଜା ଜିରା ଗୁଣ୍ଡ ଦେଉଛି ଏବଂ କଳା ଗୋଲମରିଚ ଗୁଣ୍ଡ ଦେଉଛି, କଟା ଧଣିଆ ପତ୍ର ଆଉ ରାଗ ପାଇଁ କଞ୍ଚା ଲଙ୍କା। ଆଉ ଯଦି କଲର୍ କରିବା ପାଇଁ ଚାହୁଁଛୁ, ତାହେଲେ ଆପଣ କାଶ୍ମୀରୀ ଲାଲ ମିର୍ଚ ଦେଇପାରିବେ। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା ଦହି ସହିତ। ତ ମିକ୍ସ ହେଇଗଲା ଏବେ। ତ ଏବେ ଯେଉଁ ବୁନ୍ଦି ଆମେ ରେଡ଼ି କରିକି ରଖିଥିଲେ, ସେଇ ବୁନ୍ଦିକୁ ଆମେ ଏବେ ପକେଇବା। ବୁନ୍ଦିକୁ ପକେଇକି ଏଥିରେ ଆପଣ ମିକ୍ସ କରିବେ। ଆପଣ ଯଦି ମିଠା ପସନ୍ଦ, ତାହେଲେ ଆପଣ ଏଥିରେ ଚିନି ବି ମିଶାଇ ପାରିବେ। ତ ଚିନି ମିଶାଇଲେ ବି ଫ୍ଲେଭର ଭଲ ଆସେ। ତ ମୋତେ ଯେହେତୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଚିନିକୁ ସ୍କିପ୍ କରିଛି ଏଠି। ଦେଖନ୍ତୁ, ଏବେ ଦହି ବୁନ୍ଦି ମୋର ରେଡ଼ି ହେଇଗଲା। ଏମିତି ବନେଇବେ ନିଶ୍ଚିତ ଭାବରେ ଆଉ ଟେଷ୍ଟ କରିବେ, ଦେଖିବେ ବହୁତ ଭଲ ଲାଗିବ। ଚ୍ୟାନେଲରେ ମୋର ଦୟାକରି ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦେଲେ ମୁଁ ଆଗକୁ ଯାହା ବି ନ୍ୟୁ ରେସିପି ନେଇକି ଆସିବି, ସେଇଟା ଆପଣଙ୍କ ପାଖରେ ଆଗ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।